ଶ୍ରାବଣ ଦ୍ୱିତୀୟ ସୋମବାରରେ କାଉଡ଼ିଆଙ୍କ ଭିଡ଼। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚଲିଙ୍ଗଙ୍କୁ ଜଳାଭିଷେକ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବର୍ଷକ 12 ମାସ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ 12 ମାସରେ 13 ପର୍ବ। ତେବେ 12 ମାସରେ ଶ୍ରାବଣ ମାସ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ ଉଲ୍ଲେଖିତ ଅଛି। ଉକ୍ତ ମାସରେ ଶିବଙ୍କୁ ଜଳାଭିଷେକ କଲେ କୋଟି ଜନ୍ମ ପାପରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଆଜି କେବଳ ଉତ୍କଳ ବା ଓଡ଼ିଶାର ନୁହେଁ, ସମଗ୍ର ଦେଶରେ କାଉଡ଼ିଆମାନଙ୍କର ବିଭିନ୍ନ ଶୈବପୀଠରେ ମହାଦେବ ଶିବଙ୍କର ଶ୍ରାବଣ ମାସ ସୋମବାରରେ ଜଳାଭିଷେକ ଚାଲିଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଦେବଗିରି ପାହାଡ଼ରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ଦ୍ୱିତୀୟ ସୋମବାରରେ ଲକ୍ଷାଧିକ କାଉଡ଼ିଆ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ସେଠାରେ ପହଞ୍ଚି ମହାପ୍ରଭୁ ମହାଦେବଙ୍କୁ ଜଳାଭିଷେକ କରିଥିବା ଦେଖାଯାଇଛି। ଶାସ୍ତ୍ର ମତରେ ତୃତୀୟା, ଷଷ୍ଠୀ, ଦ୍ୱାଦଶୀ ଓ ଚତୁର୍ଥୀ ତିଥିରେ ଶିବଲିଙ୍ଗର ଅବସ୍ଥାପନ କରନ୍ତି। ଏହି ସମୟରେ ଶିବଲିଙ୍ଗରେ ନଥିବା କଥା କୁହାଯାଇଛି। ତେବେ ଭକ୍ତପ୍ରାଣ ଶ୍ରଦ୍ଧାଳୁମାନେ ଶ୍ରାବଣ ମାସ ସୋମବାରରେ ବିଧିପୂର୍ବକ ଜଳାଭିଷେକ କରି ଏକ ଅପୂର୍ବ ଭାବମୟ ଆଧ୍ୟାତ୍ମିକ ପରିବେଶ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ସୃଷ୍ଟି କରିଥିବା ଅନୁଭବ ହୋଇଛି। ଅନ୍ୟପକ୍ଷରେ ଚତୁର୍ଥୀ ତିଥିରେ ଶିବପୂଜା ଓ ଜଳାଭିଷେକ ସବୁଠୁ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କଥିତ ଅଛି। ସେଇଥିପାଇଁ ଜାଗର ବା ମହାଶିବରାତ୍ରିକୁ ସର୍ବଦା ଶିବ ଆରାଧନା ପାଇଁ ଶ୍ରେଷ୍ଠ ବୋଲି କୁହାଯାଏ। ଆଜିର ଭକ୍ତ ଜଳାଭିଷେକ ପୂର୍ବକୁ ଶୃଙ୍ଖଳିତ କରିବା ପାଇଁ ନୀଳଗିରି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା, ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପବିତ୍ର ପୀଠ ଯେଭଳି ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଦ୍ୱାରା ସଂକ୍ରମିତ ନ ହେବ ସେଥିପାଇଁ ପ୍ରଶାସନ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଦିନ ଏବଂ ରାତିରେ ଝିପିଝିପି ବର୍ଷାରେ କାଉଡ଼ିଆମାନେ ଭିଜି ଶିବଙ୍କର ବିଭିନ୍ନ ନାମ ଉଚ୍ଚାରଣ ପୂର୍ବକ ରାସ୍ତାରେ ଧାଡ଼ି ବାନ୍ଧି ଯିବା ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।